ଦିନକର କଥା, ସବୁଦିନ ଭଳି ଦେବଋଷି ନାରଦ ବିଷ୍ଣୁ ନାମ ଜପୁଥାନ୍ତି, ନାରାୟଣ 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 ନାରାୟଣ। ହଠାତ୍ ଯେ ତାଙ୍କ ନଜର ପୃଥିବୀରୁ ପାଇଥିବା ଏକ ବହି ଉପରେ ପଡ଼ିଲା, ଯାହାଥିରେ ଲେଖା ଥିଲା ରାଷ୍ଟ୍ରୀୟ ଶିକ୍ଷାନୀତି 2020। ସେ ପଢ଼ିବାକୁ ଲାଗିଲେ, କିନ୍ତୁ କିଛି ବୁଝିପାରିଲେନି। ସେ ଋଷିମୁନିଙ୍କୁ ପଚାରିଲେ, ହେ ଋଷିମାନେ, ଆପଣମାନେ ଜାଣନ୍ତି କି ଏ ଶିକ୍ଷାନୀତି 2020 କ'ଣ? ଋଷିମାନେ କହିଲେ, ଆମେ ବି ଜାଣୁନା। ତୁମେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଅ, ସେ ହିଁ କହିପାରିବେ ତୁମକୁ ଏ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ବିଷୟରେ। ଏହା ଶୁଣି ଦେବଋଷି ନାରଦ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ହେ ପ୍ରଭୁ ନାରାୟଣ, ମୋ ପ୍ରଣାମ ସ୍ୱୀକାର କରନ୍ତୁ। ହେ ପ୍ରଭୁ, ଦୟାକରି ମୋତେ ସଂକ୍ଷେପରେ ଏ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ବିଷୟରେ ଅବଗତ କରାନ୍ତୁ। ଦେବଋଷି ନାରଦ, ଆପଣ କ'ଣ ଜାଣିନାହାନ୍ତି କି ଏ 2020 ଜାତୀୟ ଶିକ୍ଷାନୀତି ଏକ ଭାରତ କେନ୍ଦ୍ରିକ ଶିକ୍ଷା ପ୍ରଣାଳୀର କଳ୍ପନା କରେ, ଯାହା ସମସ୍ତଙ୍କୁ ଉନ୍ନତ ଉଚ୍ଚମାନର ଶିକ୍ଷା ପ୍ରଦାନ କରି ଭାରତ ରାଷ୍ଟ୍ରକୁ ଗୋଟିଏ ନ୍ୟାୟସଙ୍ଗତ ଏବଂ ଜୀବନ୍ତ ଜ୍ଞାନ ସମାଜରେ ନିରନ୍ତର ଭାବେ ପରିବର୍ତ୍ତନ କରିବାକୁ ପ୍ରୋତ୍ସାହନ କରିଥାଏ। ଦେବଋଷି ନାରଦ, ଚାଲ ଆମେ ସେଇ ଭାରତ ରାଷ୍ଟ୍ରକୁ ଭ୍ରମଣ କରିଯିବା ଏବଂ ମାର୍ଗରେ ଯାଉ ଯାଉ ମୁଁ ତୁମକୁ ଏ ରାଷ୍ଟ୍ରୀୟ ଶିକ୍ଷାନୀତି ଆଉ କିଛି ତଥ୍ୟ ଜ୍ଞାନ ବିଷୟରେ ଅବଗତ କରେଇବି।